କିଛି ଦିନ ପୂର୍ବରୁ ଗୋଟେ କହିବାକୁ ଗଲେ ଯୋଉମାନେ ଯେତେବେଳେ ଆମେ T20 ବିଶ୍ୱକପରେ ଭାରତୀୟ ଦଳର ସେମିଫାଇନାଲରେ ଇଂଲଣ୍ଡ ବିପକ୍ଷରେ ପରାଜୟ ହୋଇଥିଲା ସେବେଠାରୁ ଯୋଉମାନେ ସବୁ ସିଲେକ୍ସନ କମିଟିରେ ଥିଲେ ତାଙ୍କ ଉପରେ ବିଭିନ୍ନ ଲୋକ ଆଙ୍ଗୁଳି ନିର୍ଦ୍ଦେଶ କରିଥିଲେ ଯାହାଫଳରେ ବିସିସିଆଇ ଏକ ପ୍ରକାର ନିଷ୍ପତ୍ତି ନେଇଥିଲା ଏବଂ ସିଲେକ୍ସନ କମିଟିର ଯେଉଁ ସବୁ ମେମ୍ବର ଥିଲେ ସେମାନଙ୍କୁ ବାହାର କରି ଗୋଟେ ପ୍ରକାର ନୂଆ ସିଲେକ୍ସନ କମିଟି ଗଠନ କରିଥିଲା ମାତ୍ର ସେଇ ଯଦି ପୁରୁଣା ସିଲେକ୍ସନ କମିଟିରୁ କହିବାକୁ ଗଲେ କେବଳ ଚେତନ ଶର୍ମାଙ୍କୁ ଦଳରେ ସିଲେକ୍ସନ କମିଟିରେ ରଖାଯାଇଥିଲା ଏବଂ ପୁଣି ତାଙ୍କୁ ମଧ୍ୟ ପୁନର୍ନିଯୁକ୍ତି ଦିଆଯାଇଥିଲା ମାତ୍ର କିଛି ଦିନ ତଳେ ଗୋଟେ ଜାତୀୟ ଗଣମାଧ୍ୟମର ଷ୍ଟ୍ରିଂ ଅପରେସନ ଆପଣ ଦେଖିଥିବେ ସେ ଯେଉଁ ସବୁ କଥା ଖୁଲାସା କରିଛନ୍ତି ଯୋଉଟାକି ଟିମ୍ର ଇନସାଇଡ୍ କଥା ବିଶେଷ କରି ଖେଳାଳି ମାନେ ଯଦି ଆହତ ରହିଛନ୍ତି ସେମାନେ ନିଜକୁ ଫିଟ୍ ହେବା ପାଇଁ ଇଞ୍ଜେକ୍ସନ ନେବା କଥା ହଉ କିମ୍ବା ଗାଙ୍ଗୁଲି କୋହଲି ବିବାଦ କଥା କହିବା କିମ୍ବା ରୋହିତ ଏବଂ ଯୋଉ କୋହଲିଙ୍କ ମଧ୍ୟରେ ଯୋଉ ସମ୍ପର୍କ କଥା କହିବା ଏଇଭଳି ଯୋଉ ଭଳି କଥା ଗୁଡିକ କହିକି ସେ ଚର୍ଚ୍ଚାକୁ ଆସିଥିଲେ ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଜାତୀୟ ଗଣମାଧ୍ୟମରେ ଶୁଣିବାକୁ ମିଳୁଥିଲା ଯେ ଚେତନ ଶର୍ମା ଏଇ ସବୁ ଘଟଣା ଭାଇରାଲ ହେଲା ପରେ ତାଙ୍କର ପତା ମିଳୁନାହିଁ ବୋଲି ଏବଂ ତାଙ୍କର ଫୋନ୍ ସ୍ୱିଚ୍ ଅଫ୍ ଅଛି ବୋଲି ମଧ୍ୟ ବିଭିନ୍ନ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଉଥିଲା ଆମେ ମଧ୍ୟ ସେଇଟା ମଧ୍ୟ ଶୁଣିବାକୁ ପାଇଥିଲେ ତେଣୁ ନିହାତି ଭାବେ ଆଜିରେ ଯାହା ବର୍ତ୍ତମାନର ଯାହା ବ୍ରେକିଂ ନ୍ୟୁଜ୍ ସବୁଠୁ ବଡ ତାଜା ଖବର ଯାହାକି ସେ ମଧ୍ୟ ଇସ୍ତଫା ଦେଇଛନ୍ତି ସେ ଯୋଉ ସିଲେକ୍ସନ କମିଟିର ଯୋଉ ପଦବୀରେ ଥିଲେ ସେଟା ଇସ୍ତଫା ଦେଇଛନ୍ତି ଏବଂ ତାଙ୍କ ଇସ୍ତଫା ପତ୍ରକୁ ଯିଏ ରହିଛନ୍ତି ଜୟ ଶାହ ଯିଏ ରହିଛନ୍ତି ବିସିସିଆଇ ସେକ୍ରେଟାରୀ ଜୟ ଶାହ ସିଏ ମଧ୍ୟ ତାହାକୁ ଏକ ପ୍ରକାର ଆକ୍ସେପ୍ଟ କରିଛନ୍ତି ତେଣୁ ନିହାତି ଭାବେ ଟିମ୍ ଇଣ୍ଡିଆର ଯୋଉ ସିଲେକ୍ସନ କମିଟିର ସେ ମୁଖ୍ୟ ଥିଲେ ତାଙ୍କ ପଦଟି ବର୍ତ୍ତମାନ କହିବାକୁ ଗଲେ ସେ ପଦବୀଟିକୁ ସେ ଛାଡ଼ିଛନ୍ତି ନିହାତି ଭାବେ ଗୋଟେ ସରକାରର ପାତ୍ର ପାଲଟିଦେଲେ ଯେତେବେଳେ କି ଯୋଉ ଷ୍ଟ୍ରିଙ୍ଗ ଅପରେସନ ହେଇଥିଲା ଗୋଟେ ଜାତୀୟ ଗଣମାଧ୍ୟମରୁ ଏବଂ ଯୋଉଭଳି ଭାବେ ସେ ମନ୍ତବ୍ୟ ଗୁଡିକ ଦେଇକି ଏକ ପ୍ରକାର ଚର୍ଚ୍ଚାକୁ ଆସିଥିଲେ ସେତେବେଳେ ହିଁ କହିବାକୁ ଗଲେ ଗୋଟେ ବିସିସିଆଇ ବଡ ଷ୍ଟେପ୍ ନବ ବୋଲି ମଧ୍ୟ ବିଭିନ୍ନ ଗଣମାଧ୍ୟମରେ ଚର୍ଚ୍ଚା ହଉଥିଲା ଯାହାକି ବର୍ତ୍ତମାନ ଆମେ ଦେଖିବାକୁ ମିଳୁଛି ଆପଣ କିଛି ସମୟ ପୂର୍ବରୁ ଯୋଉ କଥାଟି କହିଲେ ଯୋଉଭଳି ଭାବେ ଷ୍ଟ୍ରିଙ୍ଗ ଅପରେସନରେ ସେ ଯୋଉ ତଥ୍ୟ ଗୁଡିକ ଦେଇଥିଲେ ସେଟା ନିହାତି ଭାବେ ତାଙ୍କୁ ଗୋଟେ ଭାରି ରକମ ଗୋଟେ ଦେବାକୁ ପଡିଛି ଯାହାଫଳରେ ଯୋଉ ବିସିସିଆଇ ର ଗୋଟେ କହିବାକୁ ଗଲେ ପ୍ରେଷ୍ଟିଜିୟସ୍ ପଦ ଯୋଉଟା କି ସିଲେକ୍ସନ କମିଟିର ମୁଖ୍ୟ ସେ ରହିଥିଲେ ତେଣୁ ତାଙ୍କର ପଦବୀରୁ ବର୍ତ୍ତମାନ ତାଙ୍କୁ ଇସ୍ତଫା ଦେବାକୁ ପଡୁଛି ଏବଂ ବିସିସିଆଇ କୁ ବର୍ତ୍ତମାନ ଯେହେତୁ ଆଉ କହିବାକୁ ଗଲେ ହାତରେ ବହୁତ କମ ଦିନ ରହିଛି ଏବଂ ଆଗକୁ ମଧ୍ୟ ବଡ ବଡ ମେଗା ଟୁର୍ଣ୍ଣାମେଣ୍ଟ ହେବାକୁ ଯାଉଛି ଏବଂ ବିଶେଷ କରିକି ଅଷ୍ଟ୍ରେଲିଆ ବିପକ୍ଷ ଏକଦିବସୀୟ ସିରିଜ୍ ମଧ୍ୟ ଖେଳାଯିବାକୁ ଅଛି ତା ସହିତ ପ୍ରଥମ ଦୁଇଟି ଟେଷ୍ଟ ସିରିଜ୍ ପାଇଁ ଦଳ ଘୋଷଣା ହେଇଛି ଏବଂ ଆଗକୁ ମଧ୍ୟ ଘୋଷଣା ଶେଷ ଦୁଇଟି ଟେଷ୍ଟ ମ୍ୟାଚ୍ ପାଇଁ ମଧ୍ୟ ଦଳ ଘୋଷଣା ହେବାର ଅଛି ଏବଂ ତା ସହିତ 2023 କ୍ରିକେଟ ବିଶ୍ୱକପ୍ ଯାହାକି ଏଇ ଭାରତରେ ଖେଳାଯିବାକୁ ଯାଉଛି ତେଣୁ ଏହିସବୁ ମେଗା ଇଭେଣ୍ଟ ଅଛି ଏବଂ ଭାରତକୁ ନିହାତି ଭାବେ ବିସିସିଆଇ କୁ ତଲାଶ କରିବାକୁ ପଡିବ ଏବଂ ଜଣେ ଭଲ ସିଲେକ୍ସନ କମିଟି ତାଙ୍କର ମାନେ ଯୋଉ ଟିମ୍ କୁ ଯୋଉ ସେ ଯାହା ଚୟନ କରିବେ ତେଣୁ ତା ଉପରେ ଯେଉଁଭଳି ଭାବେ ଭାରତୀୟ ଖେଳାଳି ମାନେ ଆଶା ବ୍ୟକ୍ତ କରିବେ ଏବଂ ତା ସହିତ ଭାରତୀୟ ଦର୍ଶକ ସବୁବେଳେ ଅନେକ ସମୟରେ ଭାରତୀୟ ଦର୍ଶକ ସିଲେକ୍ସନ କମିଟିର ଯୋଉ ସବୁ ନିଷ୍ପତ୍ତି ଉପରକୁ ସେମାନେ ମଧ୍ୟ ପ୍ରଶ୍ନ ଉଠାଇଥାନ୍ତି ତେଣୁ ନିହାତି ଭାବେ ବର୍ତ୍ତମାନ କହିବାକୁ ଗଲେ ବିସିସିଆଇ ପାଇଁ ବଡ ଚେତନ ଶର୍ମା ଇସ୍ତଫା ଦେବା ଏପଟେ ବିସିସିଆଇ ତାଙ୍କ ଇସ୍ତଫା ପତ୍ରକୁ ତୁରନ୍ତ ଗ୍ରହଣ କରିବା ଇଏ ଗୋଟିଏ ପ୍ରକାର ପ୍ରଶ୍ନ ସୃଷ୍ଟି କରୁଛି ଯେ ଚେତନ ଶର୍ମାଙ୍କ ଉପରେ ଚାପ ରହିଥିଲା କି ଇସ୍ତଫା ଦେବା ପାଇଁ ଦେଖନ୍ତୁ ସେ ବିଷୟରେ ତ କୌଣସି ସ୍ପଷ୍ଟୀକରଣ ନାହିଁ କିନ୍ତୁ ଗୋଟେ ଜିନିଷ ହଉଛି ଯାହା ସେ ଯୋଉ କାର୍ଯ୍ୟଟି କରିଥିଲେ ଷ୍ଟିଙ୍ଗ ଅପରେସନରେ ଯୋଉ ସବୁ ତଥ୍ୟ ଦେଇଥିଲେ ପ୍ରାୟ ଜାଣିଥିବେ ଅଧିକାଂଶ ସମୟରେ କୌଣସି ବି ମାନେ ଆସୁଛି ଯେ ଚେତନ ଶର୍ମା ବର୍ତ୍ତମାନ ଇସ୍ତଫା ଦେଇଛନ୍ତି ଏ କଥାକୁ ଆପଣ କେମିତି ଗ୍ରହଣ କରୁଛନ୍ତି ତାଙ୍କୁ ଦବା ଉଚିତ ବି ମତେ ଲାଗୁଛି ବିସିସିଆଇ କୋଉଠି ତାକୁ ପ୍ରେସରାଇଜ କରିଛନ୍ତି କି ଇମିଡିଏଟଲି ଦିଅନ୍ତୁ ନହେଲେ ତାଙ୍କୁ ସ୍ୟାକ୍ କରିବେ ତ ସେଥିପାଇଁ ସେ ଇସ୍ତଫା ଦେଇଛନ୍ତି ଆଉ ଏଇଟା ତାଙ୍କୁ ଦବା ବି ଉଚିତ କିନ୍ତୁ ଏଇଟା ବହୁତ ସେନ୍ସିଟିଭ ମ୍ୟାଟରଟା ଥିଲା ଯୋଉଟା କିଛି ଡିସ୍କ୍ଲୋଜ ହେଲା ଗଣମାଧ୍ୟମରେ ଡିସ୍କ୍ଲୋଜ ହେଲା ତ ମତେ କୋର୍ଟ ନା କୋର୍ଟ ଲାଗୁଛି ସେଇଟା ସେ ଭଲ କରିଛନ୍ତି ଇସ୍ତଫା ଦେଇକି କିନ୍ତୁ ଦେଖନ୍ତୁ ଅଗ୍ରୱାଲ ଆଗକୁ ଆସୁଛି ଆହୁରି ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟ ହେବା ପାଇଁ ଯାଉଛି ବିସିସିଆଇ ପାଇଁ ବି ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ ଯେ ବର୍ତ୍ତମାନ ଚେତନ ଶର୍ମାଙ୍କ ଜାଗାରେ ସେ କାହାକୁ ନେବେ ଅଭିଅସ୍ଲି ଆଉ ଥରେ ସେ କଲ୍ କରିବେ ଆପଣଙ୍କୁ ଇନଭାଇଟ କରିବେ ମତେ ଲାଗୁଛି ବହୁତ ବହୁତ ଭଲ ଭଲ ସେ ସିନିୟର ପ୍ଲେୟାର ଅଛନ୍ତି କ୍ୱାଲିଫାଇଡ୍ ପ୍ଲେୟାର ଅଛନ୍ତି ତାଙ୍କୁ ନିଶ୍ଚୟ ସେମାନେ ଡାକି ପାରନ୍ତି
ଆଉ ମତେ ଲାଗୁଛି କୋର୍ଟ ତାକୁ ବେଟର ହବ ଆଠୁ, କାହିଁକି ଯାହାଙ୍କର ଯୋଉ ସ୍ପିନ୍ ଯେତିକି ଥିଲା, ଯେତେ ଦିନ ତାଙ୍କର ଇୟର୍ସ ଯେତେ ଏଜ୍ ଏ ଚେୟାରମ୍ୟାନ୍ କାମ କରିଛନ୍ତି ସେଟା ସବୁ ବିବାଦୀୟ ଥିଲା। ଆପଣ ଦେଖନ୍ତୁ ଫର ଏକ୍ସାମ୍ପଲ ବିରାଟ କୋହଲିର ଆଉ ଆପଣଙ୍କ ସୌରଭ ଗାଙ୍ଗୁଲିର ସେଟ୍ ଯଦି ଆଙ୍କ ପିରିୟଡ୍ରେ ହେଇଥିଲା ତ କୋର୍ଟ ନା କୋର୍ଟ ଲାଗୁଛି ଇଏ ବହୁତ କଣ୍ଟ୍ରୋଭର୍ସିଆଲ ଚେୟାରମ୍ୟାନ୍ ଥିଲା ସିଲେକ୍ସନ କମିଟି ଥିଲେ। ତ ଆକୁ ଯଦି ତାକୁ ବାଦ କରାଯାଉଛି ତ ମତେ କୋର୍ଟ ନା କୋର୍ଟ ଲାଗୁଛି ଭାରତ କ୍ରିକେଟ ପାଇଁ ଗୋଟେ ଶୁଭ ଖବର ହେବ, ଭଲ ଖବର ହେବ। ଆଜ୍ଞା, କିନ୍ତୁ ଶ୍ରୀଯୁକ୍ତ ଅଗ୍ରୱାଲ ଦେଖନ୍ତୁ, ଆପଣଙ୍କୁ ଲାଗୁନି ଯେ ହୁଏତ ବିସିସିଆଇ ତାଙ୍କ ଉପରେ ଅତ୍ୟଧିକ ଚାପ ପକାଇଥିବ ଯାହାଫଳରେ କି ସେ ଇସ୍ତଫା ଦେଇଥିବେ? କାରଣ ଦୁଇ ଦିନ ତଳର ଘଟଣା, ସେ ବିବାଦକୁ ଆସିଥିଲେ, ଆଲୋଚନା ଚାଲିଲା, ପର୍ଯ୍ୟାଲୋଚନା ବି ଚାଲିଲା, କିନ୍ତୁ ସେତେବେଳେ ପର୍ଯ୍ୟନ୍ତ ସେ ଇସ୍ତଫା ଦେଇନଥିଲେ, କିନ୍ତୁ ହଠାତ୍ ଏବେ ଇସ୍ତଫା ଦେଲେ ଆଉ ବିସିସିଆଇ ବି ତାଙ୍କ ଇସ୍ତଫାକୁ ତୁରନ୍ତ ଗ୍ରହଣ କରିନେଲେ। ନିଶ୍ଚୟ ନିଶ୍ଚୟ 100% ଆପଣ ଯାହା କହୁଛନ୍ତି ଏକଦମ ସତ କଥା ଅଛି। ମୋଷ୍ଟ ଲାଇକଲି ବିସିସିଆଇ ଚାପ ଦେଇଥିବ ତାଙ୍କୁ, କାହିଁକି ଏଇ ଟାଇପ୍ର ଯୋଉ କଣ୍ଟ୍ରୋଭର୍ସିଆଲ ଷ୍ଟେଟମେଣ୍ଟ ଯୋଉ ଗୁଡା ଦେଇଛନ୍ତି ଇନ୍ ପବ୍ଲିକ ସ୍କ୍ରିନ୍ ହଉ ଯାହା ହଉ, ଏଇ ଯୋଉ ପର୍ଟିକୁଲାରଲି ଭାରତ କ୍ରିକେଟ ସାଙ୍ଗେ ସମ୍ବନ୍ଧ ରିଲେଟେଡ୍ ଯେକୌଣସି ଇସ୍ୟୁ ଗୁଡା ହୁଏ ସେଟା ଫ୍ୟାମିଲି ଭିତରେ ବି ଡିସ୍କସନ ହବା ଉଚିତ ନୁହେଁ। ଫ୍ରେଣ୍ଡ ତ ଦୂର କଥା, ଆଉ ଆପଣ ଯେ ମିଡିଆ ସେଟା ତ ଦୂର କଥା, ତେଣୁ ଏଇ ଯେ ସେନ୍ସିଟିଭ ପୋଷ୍ଟ ୱାନ୍ସ ନେଲା ପରେ ତାକୁ ଡିସ୍କସନ କରିବା ଉଚିତ ନଥିଲା। ଆଉ ଯେତିକି ଯୋଉ ଡିସ୍କ୍ଲୋଜ ହେଲା ସେଟା ବି ତାର ଫ୍ରେଣ୍ଡ ସାଙ୍ଗେ ବି କଥା ହବା କଥା ନୁହେଁ, କିନ୍ତୁ ସେ କଲେ, ସେଥିପାଇଁ ସେ ଯାହା ଯାହା କଲେ ଏଥିରେ ବହୁତ ମିଷ୍ଟେକ୍ କରିଛନ୍ତି। ଆଉ ସେଥିପାଇଁ ତାକୁ ଇସ୍ତଫା ବିସିସିଆଇ ନିଶ୍ଚୟ ତାକୁ କହିଥିଲେ କି ଇମିଡିଏଟଲି ଇସ୍ତଫା ଦିଅନ୍ତୁ, ଆଉ ଗୋଟେ ଟ୍ୟାଲେଣ୍ଟେଡ୍ ପ୍ଲେୟାର ଗୋଟେ ଯଦି ସିନିୟର ପ୍ଲେୟାରକୁ ଆଣିକି ମତେ ଲାଗୁଛି ସେମାନେ ସେ ପୋଷ୍ଟକୁ ନିଶ୍ଚୟ ଫିଲ୍ଅପ୍ କରିବେ। ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅଗ୍ରୱାଲ, ଆପଣ ସମୟ ବାହାର କଲେ ଏବଂ ଏ ସମ୍ପର୍କରେ ଆମ ସହିତ ଆଲୋଚନା କରିଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।